ରତ୍ନଭଣ୍ଡାର ପ୍ରସଙ୍ଗରେ ରାଜ୍ୟ ସରକାର ବ୍ୟାକ୍ଫୁଟ୍ରେ ଅଛନ୍ତି, କାରଣ ରତ୍ନଭଣ୍ଡାରକୁ ନେଇ ଯେଉଁ ଚର୍ଚ୍ଚା ଲାଗି ରହିଛି, ବାସ୍ତବରେ ରତ୍ନଭଣ୍ଡାର ଭିତରେ ଥିବା ମହଣମହଣ ସୁବର୍ଣ୍ଣ ଅଳଙ୍କାର ବାସ୍ତବରେ ସୁରକ୍ଷିତ ଅଛି ତ? ଏବଂ ଏହାରି ଭିତରେ ସୂଚନା ଅଧିକାର ଆଇନ ବଳରେ ଯେଉଁ ରିପୋର୍ଟ ଆସୁଛି ତାହା ରାଜ୍ୟ ସରକାରଙ୍କୁ ବାସ୍ତବରେ ହରଡ଼ଘଣାରେ ପକାଉଛି, କାରଣ ଗୋଟେପଟେ ଚାବି ହଜିବାର ମହା ନାଟକ କରାଗଲା, ଅନ୍ୟପଟେ ସୂଚନା ଅଧିକାର ଆଇନ ବଳରେ ଯେଉଁ ତଥ୍ୟ ଆସିଲା ତାହା ଚାବି ହଜିବା ନାଟକକୁ ସିଧାସଳଖ ମିଛ ବୋଲି ପ୍ରମାଣିତ କରୁଛି। ଏବଂ ବର୍ତ୍ତମାନଠାରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ଏଏସ୍ଆଇ ତରଫରୁ ତତ୍ପରତା ଦେଖାଯାଇଛି। ଗତ 8 ତାରିଖରେ ଏଏସ୍ଆଇର ଯିଏ ରହିଛନ୍ତି ଓଡ଼ିଶା ମୁଖ୍ୟ ଅରୁଣ ମଲ୍ଲିକ, ସେ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ, ଆଇନ ବିଭାଗଙ୍କୁ ଏବଂ ଏଏସ୍ଆଇ ଡିଜିଙ୍କୁ, ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ କରାଯାଉ। କିନ୍ତୁ ଗୋଟେପଟେ ଏଏସ୍ଆଇ ତରଫରୁ ତତ୍ପରତା ଦେଖାଯାଇଛି, ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ କିନ୍ତୁ ବର୍ତ୍ତମାନ ସୁଦ୍ଧା ରତ୍ନଭଣ୍ଡାର ଯାଞ୍ଚ ପାଇଁ କୌଣସି ଚିଠି ଲେଖିନାହିଁ। ଏହାରି ଭିତରେ ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ଭଣ୍ଡାର ମେକଅପ୍ ଅଛନ୍ତି ନାରାୟଣ ମେକଅପ୍। ଆଜ୍ଞା, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ବାସ୍ତବରେ ଆମର ଅଗଣିତ ଦର୍ଶକ ଆପଣଙ୍କଠୁ ଜାଣିବାକୁ ଚାହିଁବେ, ଯେହେତୁ ରତ୍ନଭଣ୍ଡାରର ଗୁରୁ ଦାୟିତ୍ୱ ଆପଣଙ୍କ ମୁଣ୍ଡ ଉପରେ ରହିଛି, ବାସ୍ତବରେ ରତ୍ନଭଣ୍ଡାର ଅବସ୍ଥା କ'ଣ ରହିଛି? ମନ୍ଦିର ପ୍ରଶାସନକୁ ଜଣେଇଛୁ, ତା ଭିତରେ ଅବସ୍ଥା ଯାହା ଅଛି ଆମେ ପ୍ରଶାସନକୁ ଜଣେଇ ସାରିଛୁ। ଅବସ୍ଥା ଅଛି, ତା ଭିତରେ ପାଣି ଦିଗ ବର୍ତ୍ତୁଛି, ଫାଟ ବି ଅଛି, ଆଉ ଚୂନ ବି ଖସୁଛି। ଆମେ ଯାହା ଯାହା ତା ଭିତରେ ହେଇଛି ଆମେ ସଙ୍ଗୀନ ଅବସ୍ଥା ଅଛି। 2018 ଏପ୍ରିଲ 4 ତାରିଖରେ ଯେଉଁମାନେ ଯାଇଥିଲେ ସେ ଇନ୍ସପେକ୍ସନ୍ ରିପୋର୍ଟ ବା ଯାଞ୍ଚ ରିପୋର୍ଟରେ ମଧ୍ୟ ଉଲ୍ଲେଖ ହୋଇଥିଲା ଯେ ସ୍ଥିତି ଦୁର୍ବଳ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାର ମରାମତି କରାଯାଉ ନାହିଁ, ଆପଣଙ୍କ ମନରେ ଟିକେ ଦୁଃଖ ରହିଯାଉଛି? ମରାମତି କରାଯିବା ସେଇଟା ମନ୍ଦିର ପ୍ରଶାସନ ଉପରେ ନିର୍ଭର କରେ। ମରାମତି ନିହାତି ଆବଶ୍ୟକ, ଜଣେଇବା ଦାୟିତ୍ୱ ହେଲା ଆମର, ମରାମତି ଦାୟିତ୍ୱ ହେଲା ତାଙ୍କର। ହଁ, ଜଣେଇଛୁ, ବାର ବାର ଜଣେଇଛୁ, ପରିଚାଳନା କମିଟି ନିଶ୍ଚୟ ଗୁରୁତ୍ୱର ସହ ଏଥର ବି ନେବେ। ଏଇ ଯେଉଁ ଏଏସ୍ଆଇ ଯେଉଁ ଏକୁ ଚିଠି କରିଛନ୍ତି ନିଶ୍ଚୟ ବି ନେବେ, ନିଶ୍ଚୟ ତାଙ୍କର ସେ ମିଟିଂ କରି ଆଲୋଚନା କରି ତା ଭିତରେ ଯାହା କରାଯିବା କଥା କରାଯିବ। ଚର୍ଚ୍ଚା ହେଉଛି ଯେ ରତ୍ନଭଣ୍ଡାର ଭିତରେ ସରୀସୃପ ଅଛନ୍ତି, ଯିଏ ବି ଯିବ ଖୋଲିବାକୁ, କାରଣ ଯେତେବେଳେ ଟିମ୍ ଯାଇଥିଲା ଖୋଲିବାକୁ ବାହାନା କରି ପଳେଇ ଆସିଥିଲେ, ଚାବି ହଜିଯାଇଥିଲା ବୋଲି କହିଲେ, ବାସ୍ତବରେ ଚାବି ଆଜ୍ଞା ହଜିଯାଇଛି କି? ଚାବି ନିଶ୍ଚୟ ହଜିଯାଇଥିଲା, ଚାବି ଯଦି ତାଙ୍କ ପାଖରେ ଥାଆନ୍ତା ସେ ଖୋଲିକି ନିଶ୍ଚୟ ଯାଇଥାନ୍ତି। ଯେଉଁ ଚାବିଟି କଲେକ୍ଟର କହିଲେ ରେକର୍ଡ ରୁମ୍ରେ ଆମେ ପାଇଲୁ, ସେ ଚାବିଟି ବର୍ତ୍ତମାନ ଟ୍ରେଜେରୀରେ ଜମା ଅଛି, ସେଇ ଚାବିରେ ଖୋଲା ହେଲେ କିଛି ଅସୁବିଧା ହୁଅନ୍ତାନି? ସେଇ ଚାବିରେ ଖୋଲା ହେଲେ କିଛି ଅସୁବିଧା ହେବନି, ଟ୍ରେଜେରୀରେ ଜମା ଅଛି, ଯଦି ଖୋଲା ହେଇପାରିବ ଟିକେ ଦାବି କରିବେ କି ସେଇ ଚାବିରେ ଖୋଲାଯାଉ? ନାଇଁ, ଆମେ ତ କହିଛୁ ସେଇ ଚାବିରେ ଖୋଲାଯାଉ ବୋଲିକି, ଆମେ କ'ଣ କହିନୁ ଆଗରୁ ପୂର୍ବରୁ କହିଛୁ ଚାବିରେ ଖୋଲାଯାଉ ବୋଲିକି। ସବୁଠୁ ବଡ଼ କଥା ହେଉଛି ରତ୍ନଭଣ୍ଡାର ଖୋଲା ହେଲେ ରଘୁନାଥ ବେଶ ବହୁତ ହେଇପାରିବ, କାରଣ ରଘୁନାଥ ବେଶର ଯେଉଁ ସାମଗ୍ରୀ ଅଛି ତାହା ଭିତର ରତ୍ନଭଣ୍ଡାରରେ ଅଛି, ସେଇଟା ମନ୍ଦିର ପ୍ରଶାସନ ଯାହା ଚାହିଁବ ତାହା କରିପାରିବ। ମନ୍ଦିର ପ୍ରଶାସନ କେତେ ଗୁରୁତ୍ୱର ସହିତ ନେବା ଦରକାର, କାରଣ ଏଏସ୍ଆଇ ତା ମୁଣ୍ଡରୁ ଦୋଷ ଛଡ଼ାଇ ଦେଇଛି, ଏଏସ୍ଆଇ ଚିଠି ଦେଇଦେଇଛି, ମନ୍ଦିର ପ୍ରଶାସନ ଚିଠି ଦେବା ଆବଶ୍ୟକ? ନିଶ୍ଚୟ ଚିଠି ଦେବା ଆବଶ୍ୟକ, ଆଶାବାଦୀ ଅଛୁ ଚିଠି ଦେବ ବୋଲି, ଯେହେତୁ ପୁରୀ ଗଜପତି ମହାରାଜା ବି କହିଛନ୍ତି ସ୍ଥିତି ବି ଦୁର୍ବଳ ଅଛି ବୋଲିକା, ନିଶ୍ଚୟ ତାଙ୍କ ଉପରେ ତାଙ୍କ କଥା ଉପରେ ଗୁରୁତ୍ୱ ଦେଇ ନିଶ୍ଚୟ କରାଯିବା, ମରାମତି କରାଯିବା ନିଶ୍ଚୟ ଆବଶ୍ୟକ। ଏଏସ୍ଆଇ ତରଫରୁ ଚିଠି ଦିଆଗଲା, ୟାକୁ ନେଇକି ଆପଣଙ୍କ ମନରେ ଟିକେ ଖୁସି ରହିଛି? ନିଶ୍ଚୟ ଖୁସି ରହିଛି, ଏଏସ୍ଆଇ ମନ୍ଦିର ଯାହା ରିପ୍ୟାରିଂ କରିବ, ଯାହା କିଛି ମନ୍ଦିରରେ ହେବ ସବୁ ଏଏସ୍ଆଇ ମାଧ୍ୟମରେ ହେବ, ଚିଠି ଦେବା ଦ୍ୱାରା ନିଶ୍ଚୟ ଆମର ଏକୁ ସନ୍ଦେହ ଦୂର ହେଉଛି, ନିଶ୍ଚୟ କିଛି କାର୍ଯ୍ୟକ୍ରମ ତା ଭିତରେ ଚାଲିବ ବୋଲିକା। ବାସ୍ତବରେ ଯେଉଁ ରେକର୍ଡ ଅଫ୍ ରାଇଟ୍ସ ରହିଛି, ପ୍ରତ୍ୟେକ 3 ବର୍ଷରେ ଥରେ ରତ୍ନଭଣ୍ଡାର ଖୋଲା ହେବା କଥା, କିନ୍ତୁ ଆଜିକି 1985 ଶେଷ ଥର ପାଇଁ ଖୋଲାଯାଇଥିଲା, 1985 ରୁ 2022 ପାଖାପାଖି 37 ବର୍ଷ ହେବ ଖୋଲା ଯାଇନି। ବାସ୍ତବରେ ଏଥର ଯଦି ରତ୍ନଭଣ୍ଡାର ଖୋଲାଯିବ ବା ମରାମତି କରାଯିବ, ପ୍ରତ୍ୟେକ 3 ବର୍ଷରେ ଯେଉଁଭଳି ଭାବରେ ରେକର୍ଡ ଅଫ୍ ରାଇଟ୍ସ ରହିଥିଲା ସେଭଳି କରିବା ଆବଶ୍ୟକ? ନିଶ୍ଚୟ କରିବେ, ତାଙ୍କ ଜିନିଷକୁ ସେ ନିଶ୍ଚୟ ସୁରକ୍ଷା କରିବେ, ଜିନିଷ କୋଉଭଳି ଅଛି କ'ଣ ଅଛି ସବୁ ନିଶ୍ଚୟ ଦେଖିବେ, ତାଙ୍କ ପାଖରେ ଯାହା ଅଛି ତାଙ୍କ ଖାତାରେ ଲେଖା ବି ଅଛି, ନିଶ୍ଚୟ କରିବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଥିଲେ ଭଣ୍ଡାର ମେକଅପ୍ ନାରାୟଣ ମେକଅପ୍ ଥିଲେ, ଆପଣ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଏଏସ୍ଆଇ ତରଫରୁ ଯେଉଁ ତତ୍ପରତା ଦେଖାଯାଇଛି ସେ ବହୁତ ଖୁସି ଅଛନ୍ତି, କାରଣ ରତ୍ନଭଣ୍ଡାର ଗୁରୁ ଦାୟିତ୍ୱ ରହିଛି ନାରାୟଣ ମେକଅପ୍ଙ୍କ ଉପରେ। ତେବେ ଆମେ ଆଶା କରିବା ଶ୍ରୀମନ୍ଦିର ପ୍ରଶାସନ କୌଣସି ଟାଳଟୋଳ ନୀତି ଅବଲମ୍ବନ ନ କରି ରାଜ୍ୟ ସରକାର କିମ୍ବା ଆଇନ ବିଭାଗ ଏହାକୁ ହାଲକା ଭାବରେ ନ ନେଇ ତୁରନ୍ତ ଶ୍ରୀମନ୍ଦିର ଭିତରେ ରତ୍ନଭଣ୍ଡାର ଖୋଲି ତା'ର ସ୍ଥିତି ଯାଞ୍ଚ କରିବାକୁ ସବୁରି ମହଲରେ ଦାବି ହେଉଛି। ତେବେ ନିହାତି ଭାବରେ ଦେଖିବାକୁ ବାକି ରହିଲା, ଯଦି ଏଏସ୍ଆଇ ତରଫରୁ ଚିଠି ଲେଖାଯାଇଛି ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର ଏବଂ ଆଇନ ବିଭାଗ ପକ୍ଷରୁ ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ କରିବାକୁ ନେଇ କେବେ ଚିଠି ଲେଖା ହେବ। ପୁରୀରୁ ଭିଡ଼ିଓ ଜଣାଇ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ୍ ନ୍ୟୁଜ୍।